ସେ କେଉଁ ଭିକାରୀ କି ପାଗଳ ନଥିଲେ। ସେ ଇରାକର, 1995ର ସମୟର କଥା, ସେ ଇରାକର ଜଣେ ଜେନେରାଲ ସର୍ଜନ ଭାବେ ମେଡ଼ିକାଲରେ କାମ କରୁଥିଲେ। ପରିସ୍ଥିତି ଏମିତି ଆସିଲା, ତାଙ୍କ ମାଆଙ୍କର ଅପରେସନ୍ ତାଙ୍କୁ ନିଜକୁ କରିବାକୁ ପଡ଼ିଲା। କିନ୍ତୁ ମେଡ଼ିକାଲର କଣ୍ଡିସନ୍ ହିସାବରେ ନିଜର ସମ୍ପର୍କୀୟମାନଙ୍କର ଅପରେସନ୍ ଜଣେ ସର୍ଜନ କରିପାରେ ନାହିଁ। କିନ୍ତୁ ଆଉ ଜଣେ ସର୍ଜନ ଛୁଟିରେ ଥିବାରୁ ଏମର୍ଜେନ୍ସିରେ ତାଙ୍କୁ ତାଙ୍କ ମାଆଙ୍କର ହାର୍ଟ ଅପରେସନ୍ କରିବାକୁ ପଡ଼ିଲା। ଆଉ ସେ ଅପରେସନ୍ କଲା ପରେ ତାଙ୍କ ମା ଜୀବନ ହାରିଦେଲେ, ଜୀବନକୁ ହରାଇ ବସିଲେ। ସେ ସେଇ ଅପରେସନ୍ ଥିଏଟରରେ ହିଁ ନିଜେ ନିଜର ମାଆଙ୍କର ମୃତ ଅବସ୍ଥା ଦେଖି ନିଜର ଭାରସାମ୍ୟ ହରାଇ ବସିଲେ। ଆଉ ମେଡ଼ିକାଲରୁ ଫେରି ସେ ନିଜକୁ ନିଜେ ଚିହ୍ନି ପାରିଲେନି। ଇରାକ ସହରର ପ୍ରତି ଗଳି କାନ୍ଥରେ ସେ ଲେଖିବାକୁ ଚାଲିଲେ, ଲେଖି ଚାଲିଲେ, "ମା, ମୋତେ କ୍ଷମା କରିଦେବୁ।" 95ରୁ ଏପର୍ଯ୍ୟନ୍ତ ସେ ସର୍ଜନ ଜଣକ ପାଗଳ ଭାବରେ ଗଣା ହେଲେ। ଏପର୍ଯ୍ୟନ୍ତ ସେ ସହରର କୋଣ ଅନୁକୋଣରେ ବୁଲୁଛନ୍ତି, କିନ୍ତୁ ଲେଖି ଚାଲୁଛନ୍ତି, "ମା, ମୋତେ କ୍ଷମା କରିଦେବୁ।" ସବୁ ଲୋକମାନେ କୁହନ୍ତି, ତାଙ୍କ ପାଟିରୁ ମା ଛଡ଼ା କୌଣସି ଶବ୍ଦ ବାହାରିନି।